ଘିରି ଘିରି ହୋଇ ହେଲିକପ୍ଟରରେ ଘୁରୁଥିଲେ, ହେଲେ ଖର୍ଚ୍ଚର ହିସାବ ନାହିଁ। ତାହେଲେ କାହା ଟଙ୍କାରେ ହେଲିକପ୍ଟରରେ ଉଡୁଥିଲେ ଭିକେ ପାଣ୍ଡିଆନ? ପାଣ୍ଡିଆନଙ୍କ ହେଲିକପ୍ଟର ଉଡ଼ାରେ ପାଣି ଭଳି ଖର୍ଚ୍ଚ ହୋଇଛି କେତେ ଟଙ୍କା? ଫେବୃଆରୀ 2020ରୁ ଡିସେମ୍ବର 2023, କେତେବେଳେ 5T ସଚିବ ତ କେତେବେଳେ 5T ଅଧ୍ୟକ୍ଷଙ୍କ ନାଁରେ ଜିଲ୍ଲାରୁ ଜିଲ୍ଲା ବୁଲି ଲୋକଙ୍କଠାରୁ ଅଭିଯୋଗପତ୍ର ସଂଗ୍ରହ ଆଳରେ ପାଣ୍ଡିଆନଙ୍କ ହେଲିକପ୍ଟର ବୁଲା ଖର୍ଚ୍ଚ ଜାଣିବାକୁ ଚାହୁଁଛନ୍ତି ଓଡ଼ିଶାର ଜନତା, ଆଉ ତଥ୍ୟ ଖୋଜୁଛନ୍ତି ନୂଆ ବିଜେପି ସରକାର। ତେବେ ତା ଭିତରେ ପରିବହନ ମନ୍ତ୍ରୀ ବିଭୂତି ଜେନା ଦେଇଛନ୍ତି ଏକ ବଡ଼ ମନ୍ତବ୍ୟ। ମନ୍ତ୍ରୀ କହିଛନ୍ତି ସର୍ବସମ୍ମୁଖରେ ରାଜକୋଷ ଲୁଣ୍ଠନ ଆଦୌ ଗ୍ରହଣୀୟ ନୁହେଁ, ସରକାର ତା ଉପରେ ନଜର ରଖିଛନ୍ତି, ଅପେକ୍ଷା କରନ୍ତୁ, ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ହେବ। ହେଲିକପ୍ଟର କିଏ କିଏ ନେଇ ଯାଇପାରିବେ ତାର ବିଧି ରହିଛି, ଉଲ୍ଲଙ୍ଘନ ହୋଇଥିଲେ ଯିଏ ଦୋଷ କରିଛି ତା ଉପରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବ, ଆଉ ଲୋକେ ବି ତାହା ଦେଖିବାକୁ ଅପେକ୍ଷାରେ ଅଛନ୍ତି। ବସ୍ ଗାଡ଼ିରେ ବୁଲିଲେ ଲୋକେ କାହିଁକି ପଚାରିଥାନ୍ତେ? ଆମର ନିୟମ ଅଛି, କିଏ କିଏ ବ୍ୟବହାର କରିପାରିବେ ହେଲିକପ୍ଟର ଏୟାରକ୍ରାଫ୍ଟ, କିଏ କିଏ ବ୍ୟବହାର କରି, ଏଭଳିଆ ସାର୍କୁଲାର ବି ଅଛି। ତ ଯେଉଁ ରାଜକୋଷରୁ ଯେତେବେଳେ କୋଟି କୋଟି ଟଙ୍କା ଅପବ୍ୟୟ ହୋଇକରି କୌଣସି ଅଫିସର କିଏ ହେଉନା କାହିଁକି ରାଜକୋଷ ଯଦି ଖର୍ଚ୍ଚ କରିଥିବେ, ତାହେଲେ ଆମ ସରକାର ନିଶ୍ଚିତ ଭାବେ ଚେଷ୍ଟିତ ଅଛି, ଏହାର ତଦନ୍ତ ହେବ ଆଉ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ବି ହେବ। ଏଣେ ସୂଚନା ଅଧିକାର ଆଇନ ବଳରେ ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତ ଖର୍ଚ୍ଚର ହିସାବ ଜାଣିବାକୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ପରିବହନ ବିଭାଗ ପର୍ଯ୍ୟନ୍ତ ଦୀର୍ଘ 6 ମାସ ଚକର କାଟିବା ପରେ ଟଙ୍କାଟିଏ ବି ହିସାବ ପାଇନଥିବା ଆର୍ଟିଆଇ କର୍ମୀ ପ୍ରଦୀପ ପ୍ରଧାନ ଗଣମାଧ୍ୟମ ଆଗରେ ରଖିଛନ୍ତି ରୋଚକ ତଥ୍ୟ। ପ୍ରଦୀପ କହିଛନ୍ତି ନବୀନଙ୍କ ପ୍ରତିନିଧି ଭାବେ ନିର୍ବାଚନ ପୂର୍ବରୁ ଜିଲ୍ଲାରୁ ଜିଲ୍ଲାକୁ ହେଲିକପ୍ଟରରେ ଉଡ଼ି ପାଣ୍ଡିଆନ ଅଭିଯୋଗପତ୍ର ସଂଗ୍ରହ ପାଇଁ ବୁଲୁଥିବାର ତଥ୍ୟ କିଛି ଜିଲ୍ଲାପାଳଙ୍କଠାରୁ ମିଳିଛି। ଏମିତିକି ପାଣ୍ଡିଆନଙ୍କ ଗସ୍ତ ପାଇଁ ପୂର୍ତ୍ତ ବିଭାଗ ହେଲିପ୍ୟାଡ୍ ନିର୍ମାଣ କରିଥିବା ଓ ସୁରକ୍ଷା ପାଇଁ ପୋଲିସ ମୁତୟନ ହୋଇଥିବା କିଛି ଏସ୍ପିଙ୍କ ଠାରୁ ତଥ୍ୟ ଆସିଛି। ହେଲେ ପାଣ୍ଡିଆନଙ୍କ ଗସ୍ତ ଖର୍ଚ୍ଚ କିଏ ବହନ କରୁଥିଲା ଓ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା ସେ ହିସାବ କିନ୍ତୁ କେହି ଦେଉନାହାନ୍ତି, ଯାହାର ପ୍ରତିବାଦରେ ଗତ 24 ତାରିଖ ଦିନ ସୂଚନା ଅଧିକାର କର୍ମୀମାନେ ଖାରବେଳ ଭବନ ଆଗରେ ଧାରଣା ମଧ୍ୟ ଦେଇଥିଲେ। ଭିକେ ପାଣ୍ଡିଆନ ଯେଉଁ ଗସ୍ତ କରି ତାର କୌଣସି ଚିଠିପତ୍ର ବି ନାହିଁ କପି, ଯେଉଁ ଖର୍ଚ୍ଚ ହୋଇଛି ତାର ବି ନାହିଁ, ଏବଂ ଯେଉଁ ହେଲିକପ୍ଟର ସେ ବ୍ୟବହାର କରୁଥିଲେ ତାର ବି ଡାଟା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ପାଖରେ ନାହିଁ କି ମୁଖ୍ୟମନ୍ତ୍ରୀ ଦପ୍ତର ନାହିଁ, କାହା ପାଖରେ ନାହିଁ। ଭିକେ ପାଣ୍ଡିଆନଙ୍କର ଗସ୍ତ ସମ୍ପର୍କିତ କୌଣସି ବିବରଣୀ ଦେଇନାହାନ୍ତି, ତାଙ୍କ ଅର୍ଥ ହେଉଛି ଏ ତଥ୍ୟ ଆମ ପାଖରେ ନାହିଁ। ଆମେ ଫର୍ମାଲି ସରକାରଙ୍କ ପାଖରେ କମ୍ପ୍ଲେନ୍ ଆମେ ଦେବୁ, ସରକାର ଯଦି ତଦନ୍ତ ନ କରେଇବେ ତାହେଲେ ଅଲ୍ଟିମେଟଲି ଆମେ କୋର୍ଟକୁ ଯିବୁ, କାରଣ ଇଏ ରାଜ୍ୟବାସୀ ଜାଣିବା ଦରକାର ଏ ପଛରେ କିଏ ଅଛି। ତେବେ ଏଠି ପ୍ରଶ୍ନ, କାହିଁକି ମିଳୁନି ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତ ଖର୍ଚ୍ଚର ହିସାବ? ପୋଲ ଖୋଲିଯିବା ଡରରେ ପୂର୍ବ ସରକାର ସେ ତଥ୍ୟ ଗାଏବ କରିଦେଇଛି କି, ଅବା ବିଜେଡି ସରକାରଙ୍କ ବଦଳରେ ଖଣି ମାଫିଆ, କଣ୍ଟ୍ରାକ୍ଟର କି ଅନ୍ୟ କେହି ସେସବୁ ଖର୍ଚ୍ଚ ତୁଲାଇଛି? ଆର୍ଟିଆଇ କର୍ମୀ ତାର ଉତ୍ତର ଖୋଜୁଥିବା ବେଳେ ଯେହେତୁ ଲୋକଙ୍କ ଅଭିଯୋଗ ଶୁଣିବାକୁ ନିଜେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ପଠାଇଥିବାର ଅଡିଓ ବାର୍ତ୍ତାକୁ ପାଣ୍ଡିଆନ ମଞ୍ଚରେ ଲୋକଙ୍କୁ ଶୁଣାଉଥିଲେ, ତେଣୁ ସିଧା ନବୀନଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ବିଧାୟକ ତାରାବାହିନୀପତି କହିଛନ୍ତି ସେ ହିସାବର ତଦନ୍ତ ନିହାତି ଦରକାର। ଜବାବରେ ବିଜେଡି କହିଛି ଯାହା ନିୟମ ଅଛି ତାହା କରାଯାଉ। ପାଣ୍ଡିଆନ ବାବୁ ହେଲିକପ୍ଟରରେ ବୁଲୁଥିଲେ, ପ୍ରଥମେ ବୁଲିଲେ ଗ୍ରିଭେନ୍ସ ନାଁରେ, ତାପରେ ପ୍ରଚାର ପ୍ରସାର ନାଁରେ ବୁଲିଲେ, ତାପରେ ରୋଡ୍ ଶୋ କଲେ, ଜୟପୁରରେ ବି ରୋଡ୍ ଶୋ କରିଥିଲେ। କାହାକୁ ଭୋଟ ଦେଇକି ସରକାରରେ ବସେଇବେ ଲୋକ ଚିନ୍ତା କରିବେ, ଆମେ ଚାହିଁଲେ ହେବନି କି ସିଏ ଚାହିଁଲେ ହେବନି, ଯେତେବେଳେ ପରିବହନ ମନ୍ତ୍ରୀ ତଦନ୍ତ କରନ୍ତୁ ନିହାତି କରିବା ଦରକାର। ଯେ ପାଣ୍ଡିଆନ ଯେଉଁ ହେଲିକପ୍ଟର ବୁଲୁଥିଲେ, ନୂଆ ମନ୍ତ୍ରୀ କହୁଛନ୍ତି ତଦନ୍ତ ହେବ, ନିଶ୍ଚିତ ଭାବେ ନୀତି ନିୟମ ଯାହା ଅଛି ତାହା କରାଯିବ, ମୁଁ ଆପଣଙ୍କୁ କହିବି ଯାହା ନିୟମ ଅଛି ତାହା କରାଯିବ। ଏବେ ଦେଖିବାର କଥା ଏତେ ସବୁ ଘଣ୍ଟା ଚକଟା ଭିତରେ କେବେ ମିଳୁଛି ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତ ଖର୍ଚ୍ଚର ହିସାବ। ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ର, ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।